ଆଜି ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ସ୍ଥାନୀୟ ବିଷୟରେ ଜାଣିବା। ନିମ୍ନ ସଂଖ୍ୟାକୁ ଲକ୍ଷ୍ୟ କର, 3,75,931। ଏଠାରେ 1ର ସ୍ଥାନୀୟ ମାନ ହେଉଛି 1 ଏକ, 3ର ସ୍ଥାନୀୟ ମାନ ହେଉଛି 3 10, 9ର ସ୍ଥାନୀୟ ମାନ ହେଲା 9 ଶତ ବା 900, 5ର ସ୍ଥାନୀୟ ମାନ ହେଲା 5000, 7ର ସ୍ଥାନୀୟ ମାନ ହେଲା 7 ଅୟୁତ ଆଉ 3ର ସ୍ଥାନୀୟ ମାନ ହେଲା 3 ଲକ୍ଷ। ତ ସେ ଅଙ୍କଟି ଯେଉଁ ସ୍ଥାନରେ ଥାଏ, ସେ ହେଉଛି ତା'ର ସ୍ଥାନୀୟ ମାନ। ଠିକ୍ ଅଛି, ଏହି ସ୍ଥାନୀୟ ମାନ ସମ୍ପର୍କିତ କେତୋଟି ସୂଚନା ଦେଉଛି। 0 ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତା'ର ସ୍ଥାନୀୟ ମାନ 0 ହୁଏ। 4235, ଏଠାରେ 2ର ସ୍ଥାନୀୟ ମାନ 200, କିନ୍ତୁ ତା'ର ସାଂଖ୍ୟିକ ମାନ ହେଉଛି 2। ପୁଣି ଆଉ ଗୋଟିଏ ସଂଖ୍ୟା ଦେଖ, 4235ରେ 4ର ସ୍ଥାନୀୟ ମାନ ହେଉଛି 4000, କିନ୍ତୁ ତା'ର ସାଂଖ୍ୟିକ ମାନ ହେଉଛି 4। ଏଥିରୁ ଆମେ ଜାଣିଲେ, ସ୍ଥାନୀୟ ମାନ ହେଉଛି ସେହି ସ୍ଥାନର ମାନ ଅନୁସାରେ ତା'ର ମୂଲ୍ୟ ନିରୂପଣ ହୁଏ ଆଉ ସାଂଖ୍ୟିକ ମାନ କହୁଛି ହେଉଛି ସେ ନିଜେ। ଏବେ ଆମେ ଗୋଟିଏ ସଂଖ୍ୟାକୁ ବିସ୍ତାରିତ ରୂପରେ କିପରି ଲେଖାଯାଏ ଦେଖିବା। ଠିକ୍ ଅଛି, ଦେଖ, ମୁଁ ଏଠି ଗୋଟେ ନେଉଛି 3 ଲକ୍ଷ 5 ଅୟୁତ 2478। ଏହି ସଂଖ୍ୟା ଶ୍ରେଣୀକୁ ଦେଖ। ଏଠାରେ ଏକକ ଘରେ 8 ଅଛି, ତ 8 ଏକ ହେଲା। ଦଶକ ଘରେ 7 ଅଛି, ତା'ର ମୂଲ୍ୟ ହେଲା 7 10 ବା 70। ଶତକ ଘରେ 4 ଅଛି, 400। ହଜାର ଘରେ 2 ଅଛି, ତା'ର ମୂଲ୍ୟ ହେଲା 2000। ଅୟୁତ ଘରେ 5 ଅଛି, ତା'ର ମୂଲ୍ୟ ହେଲା 5 ଅୟୁତ ଲେଖ। ତ ଆମେ ତା'ର ସ୍ଥାନୀୟ ମାନ ଅନୁସାରେ ଆମେ ସଜେଇ ଲେଖିଲେ ଏହା ଏହିପରି ଭାବରେ ଲେଖାଯିବ, 3 ଲକ୍ଷ। ଠିକ୍ ଅଛି, ଧନ୍ୟବାଦ।